ଏମିତି ଖବର ରହିଛି ଯେ ବର୍ତ୍ତମାନ ବିଜେଡ଼ିର ଯାହା କାର୍ଯ୍ୟଶୈଳୀ ରହିଛି ତାକୁ ନେଇକି ବିଜେପି ମଧ୍ୟ ପ୍ରଶ୍ନ ଆରମ୍ଭ କରିଦେଇଛି ବର୍ତ୍ତମାନ ଯେ ସରକାର ଯାହା କରୁଛନ୍ତି ପ୍ରକୃତରେ କେତେ ଉନ୍ନତି ସାଧନ ହେଉଛି ତା ଦ୍ୱାରା ବେକାରୀ ସମସ୍ୟା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା କଥା କହୁଛୁ ପ୍ରତ୍ୟେକ ସମସ୍ୟାକୁ ନେଇ ବିଜେପି ମଧ୍ୟ ବର୍ତ୍ତମାନ ପ୍ରଶ୍ନ କରିଛି ଯେ ରହିଛନ୍ତି ରାଜ୍ୟ ବିଜେପିର ଯିଏ ରହିଛନ୍ତି ଯୁବ ବିଜେପି ପକ୍ଷରୁ ଏ ନେଇ 22ଟି ପ୍ରଶ୍ନ ପଚରାଯାଇଛି ତେବେ ପ୍ରଶ୍ନର ଉତ୍ତରରେ ମଧ୍ୟ ବିଜେଡ଼ି ବର୍ତ୍ତମାନ ରଖୁଛି ତେବେ ବର୍ତ୍ତମାନ ଯେଉଁ 22ଟି ପ୍ରଶ୍ନ ପଚରାଯାଇଛି ତାକୁ ନେଇ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ନେଇକି ପଚରାଯାଇଛି ତେବେ ପୁଣି ଥରେ ମୋ ସହିତ ମଳୟ ଅଛନ୍ତି ଏ ପ୍ରଶ୍ନର କ'ଣ ରହୁଛି ଉତ୍ତର ରଖିବେ ମଳୟ ଯଦି ପୁଣି ଦେଖିବା ବର୍ତ୍ତମାନ ସ୍ଥିତି ଯାହା ରହିଛି ଆଜି ବର୍ତ୍ତମାନ ଦେଖନ୍ତୁ ରାଜ୍ୟ ବିଜେପି ତରଫରୁ ଯୁବ ସମାଜ ଯେଉଁ ଯୁବ ବିଜେପି ତରଫରୁ ଇରାସି ଚାଚା ଯିଏ ରହିଛନ୍ତି 22ଟି ପ୍ରଶ୍ନ ପଚାରିଛନ୍ତି ଏ ପ୍ରଶ୍ନର ଉତ୍ତର କ'ଣ ରଖୁଛି ବିଜେଡ଼ି ଦେଖନ୍ତୁ ଆପଣ ଦେଖିବେ କେଉଁ କେଉଁ କଥା ମେଜର କଥା ଗୁଡ଼ାକ ସେ ଉଠାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 1000 କୋଟିର ଦୁର୍ନୀତି ହେଇଛି ଏହା ପଛରେ କିଏ ତାର ଜବାବ ରଖନ୍ତୁ ରାଜ୍ୟ ସରକାର ପିଇବା ପାଣିର କଥା ଉଠାଇଛନ୍ତି ଜଳ ଯୋଗାଣ ମିଶନ ଜାଗା ମିଶନ ଫେଲ୍ ସୀମାରେ 14 ଜିଲ୍ଲା ଅସୁରକ୍ଷିତ ଅପପୃଷ୍ଟି ଶିଶୁ ମୃତ୍ୟୁର କଥା ଉଠାଇଛନ୍ତି ନଦୀ ସୁରକ୍ଷା ବନ୍ୟା ପରିଚାଳନାର କଥା ଉଠାଇଛନ୍ତି ଦାରିଦ୍ର୍ୟ ସୀମାରେଖାର କଥା ଉଠାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ଉଠାଇଛନ୍ତି ଏବଂ ଆଇନ ଶୃଙ୍ଖଳା ଚାଷୀ ସମସ୍ୟା ଭ୍ରଷ୍ଟାଚାର ପିସି ଶକ୍ତି ବିଭାଗର ଚଞ୍ଚକତା ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ମେକ୍ ଇନ୍ ଓଡ଼ିଶାର ବିଫଳତା ଏସବୁ କଥା ଉଠାଇଛନ୍ତି ଠିକ୍ ଅଛି ଇଏ ଗୋଟିଏ ପାର୍ଟ ରହିଲା ଆ ଭିତରୁ ସବୁ କଥାକୁ ଆପଣ ଅମୂଳକ କହିପାରିବେ ନାହିଁ କିଛି କଥାରେ ସତ୍ୟତା ମଧ୍ୟ ଅଛି କିନ୍ତୁ ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଯେଉଁ କଥା ଆପଣ କହୁଛନ୍ତି କିଏ କହୁଛି ଲୋକ ତାକୁ କେଉଁ ହିସାବରେ ଗ୍ରହଣ କରୁଛନ୍ତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି ଅବଶ୍ୟ ଠିକ୍ ଅଛି କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଲୋକ କେଉଁ ସ୍ଥିତିରେ ବର୍ତ୍ତମାନ ଦେଖୁଛନ୍ତି ଲୋକ କ'ଣ ଭାରତୀୟ ଜନତା ପାର୍ଟିରେ ସମ୍ଭାବନା କିଛି ଓଡ଼ିଶାରେ ଦେଖୁଛନ୍ତି କି ଯଦି ହଁ ତାହେଲେ ଏ କଥା ଧରିବ ଯଦି ନା ଲୋକ ଗ୍ରହଣ କରିବେ ନାହିଁ ବିଜେଡ଼ି ତାକୁ କାଉଣ୍ଟର ବି କରିଛି ଯେ ବିଜେଡ଼ିର କହିବା କଥା ଯେ ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଅନ୍ତଃସାର ଶୂନ୍ୟ 18 ବର୍ଷର ସବକା ସାଥ ସବକା ବିକାଶ କଥା କହୁଥିବା ଦଳ ନିଜର ହିସାବ ଦେଇପାରୁନାହିଁ ତଥ୍ୟ ସହିତ ଆସନ୍ତୁ ଏମିତି ଗପ କୁହନ୍ତୁ ନାହିଁ ଧାନ କ୍ରୟ ଅବଧି ବୃଦ୍ଧି ନେଇ ବିଜେପି ପ୍ରଶ୍ନ କରୁଛନ୍ତି କିନ୍ତୁ ପ୍ରତିଥର ଧାନ କ୍ରୟ ଅବଧି ପାଇଁ ଅବଧି ବଢ଼ିଛି ଏକଥା ବିଜେଡ଼ି କହିଛି ନାବାଳିକା ଦୁଷ୍କର୍ମରେ NCERB ତଥ୍ୟ ହିସାବରେ ଏଇଟା ଶୂନ ରହିଛି କିନ୍ତୁ ବିଜେପି ଯେଉଁ ତଥ୍ୟ ରଖିଛି ତାହା ସମ୍ପୂର୍ଣ୍ଣ ଭୁଲ ଯେଉଁଟା ଆପଣଙ୍କର ବିଜେଡ଼ି କହିଛି କିନ୍ତୁ ବିଜେପି ଯେଉଁ 2017, 2018, 2019 କାହିଁକି NCERB ତଥ୍ୟ ଆସୁନଥିଲା ପ୍ରଶ୍ନ କରିଛି ଏକଥା ବିଜେଡ଼ି ପ୍ରଶ୍ନ କରିଛି ବିଜେପିକୁ ଯେ 2017, 2018, 2019 କାହିଁକି NCERB ତଥ୍ୟ ଆସୁନଥିଲା ଯେଉଁଟା ଆପଣଙ୍କୁ ସୁହାଇବ ଆପଣ ସେଇଭଳିଆ ତଥ୍ୟ ଦେଉଛନ୍ତି ବୋଲି ବିଜେଡ଼ି ଅଭିଯୋଗ କରିଛି ସେପଟେ ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ ଥିଲା ବୋଲି ଏହି ସମୟରେ ଆପଣ ତଥ୍ୟ ଦେଉନଥିଲେ ଯେଉଁଟା ବିଜେଡ଼ି ଅଭିଯୋଗ କରିଛି ବିଜେପି ହତୋତ୍ସାହିତ ହିଁ ଏଭଳି ବୟାନ ଦେଉଛି ଯେତେବେଳେ ବିଜେଡ଼ିର ଲୋକପ୍ରିୟତା କ୍ରମାଗତ ବଢ଼ି ଚାଲିଛି ଏଇ ଯେଉଁ ପ୍ରଶ୍ନ କଥା କୁହାଯାଉଛି ଯେ ଇରାଶି ଆଚାର୍ଯ୍ୟ ଯେଉଁ ପ୍ରଶ୍ନ ପଚାରିଛନ୍ତି 22ଟି ପ୍ରଶ୍ନ ଏହା କ'ଣ ସରକାରଙ୍କୁ ଅଡ଼ୁଆରେ ପକାଇବ କି ଯଦି ଯଦି ଯେଉଁ ରହିଛନ୍ତି ଇରାଶି ଆଚାର୍ଯ୍ୟ ପ୍ରଶ୍ନ ପଚାରିଛନ୍ତି ପ୍ରକୃତରେ କ'ଣ ଲୋକଙ୍କ ପାଖକୁ ନେଇକି ଯାଇପାରିବେ କିଏ ପ୍ରଶ୍ନ ବିଜେଡ଼ି ବିରୁଦ୍ଧରେ ପଚାରି ପାରିବେ କିଏ ପ୍ରଶ୍ନ ଲୋକମାନଙ୍କୁ ବୁଝାଇ ପାରିବେ କିଏ ପ୍ରଶ୍ନ ତାହେଲେ ସରକାରକୁ ହୁଏତ ଅଡ଼ୁଆରେ ପକାଇ ପାରନ୍ତି ଦେଖନ୍ତୁ ପ୍ରଶ୍ନ ମୁଁ ଯେମିତି ଆରମ୍ଭରୁ କହିଲି ପ୍ରଶ୍ନ ଗୁଡ଼ାକ ସବୁ ପ୍ରଶ୍ନ ଅମୂଳକ ନୁହେଁ କିଛି ସତ୍ୟତା ଅଛି କିନ୍ତୁ ସତ୍ୟ କିଏ କହୁଛି ଏବଂ ଯିଏ କହୁଛି ଯେଉଁ ପାର୍ଟି କହୁଛି ଯିଏ କହୁଛି ଲୋକ ତାକୁ କେଉଁ ହିସାବରେ ଭରସା କରନ୍ତି କେଉଁ ହିସାବରେ ଗ୍ରହଣ କରନ୍ତି ତା ସପକ୍ଷରେ ଓଡ଼ିଶାର କ'ଣ ବାତାବରଣ ଫୁଲ୍ ଫ୍ଲେଜ୍ରେ ଅଛି କି ଏସବୁକୁ ଲୋକ ଦେଖନ୍ତି ବିଭିନ୍ନ ଇକ୍ୱେସନ୍ ନେଇକରି ଭୋଟିଂ ହୁଏ ଲୋକମାନେ ଖାଲି ସାଧା କଥା ଶୁଣିକରି କଂଗ୍ରେସ ଯେଉଁ କଥା କହୁଛି ସବୁ ସେ କଥା କ'ଣ ସବୁ ମିଛ ସେ ସବୁକୁ ବହୁତ ଜିନିଷ କରିଛନ୍ତି ମୂଳଦୁଆ ପକାଇଛନ୍ତି ସତ କଥା ସିଏ ବର୍ତ୍ତମାନ ବହୁ ଜିନିଷ କହୁଛନ୍ତି ଭ୍ରଷ୍ଟାଚାର କଥା କହୁଛନ୍ତି ସତ କଥା କିନ୍ତୁ ଲୋକ କାହିଁ ଗ୍ରହଣ କରୁନାହାନ୍ତି ଆପଣ ମାହୋଲ ବନାନ୍ତୁ ବାତାବରଣ ବନାନ୍ତୁ ଆପଣ ସେଇ କଥା କହିବେ ଧରିବ ସେଇ କଥା କହିବେ ଧରିବ ନାହିଁ କେତେବେଳେ ନା ଆପଣ ଯେତେବେଳେ ପର୍ଯ୍ୟନ୍ତ ବାତାବରଣ ବନେଇ ନାହାନ୍ତି ଆପଣଙ୍କ କଥା କି ଶୁଣିବେ ନାହିଁ କିଏ ଗୋଟେ କହୁଛି ଆଉ ଭାଇ କ'ଣ ହେଲା ସେଉଠୁ କ'ଣ ହେଲା କାହିଁକିନା ଆମେ ତ ଏହା ପାଉଛୁ ଲୋକ କହିବେ ତେଣୁ ଆପଣଙ୍କୁ ବାତାବରଣଟା ଫାଷ୍ଟ ମାହୋଲଟା ଫାଷ୍ଟ ମାହୋଲ ବନେଇଲେ ଆପଣ ଯଦି ମାଟିକୁ ସୁନା କହିବେ ଲୋକ ଗ୍ରହଣ କରିଯିବେ 2024କୁ ହିଁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ଏ ମାହୋଲକୁ କିଏ ବନେଇ ପାରୁଛି ଆଉ ଲୋକଙ୍କ ପାଖରେ କିଏ ପହଞ୍ଚି ପାରୁଛି ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ ତେବେ ଆଜି ପାଇଁ ସମୟ ସରିଛି ଦର୍ଶକ ବନ୍ଧୁ ଦମଦାରପୁର।